ଜ୍ୟୋତିଷ ଯାତ୍ରାର ଏହି ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡିଓଟି କୌଣସି ସାଧାରଣ ଭବିଷ୍ୟବାଣୀଠାରୁ ବହୁତ ଅଧିକ। ଏହା ସମୟର ସେହି ଅମୂଲ୍ୟ ମୁହୂର୍ତ୍ତର ପରିଚୟ, ଯେତେବେଳେ ବ୍ରହ୍ମାଣ୍ଡ ଆପଣଙ୍କ ପାଇଁ ନିଜର ଦ୍ୱାର ଖୋଲିବାକୁ ଯାଉଛି। ଆମେ ସେହି ଅନନ୍ୟ ଖୁବଖବର ବିଷୟରେ କଥା ହେବୁ, ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରେ, ଏବଂ ସେହି ଚମତ୍କାରୀ ସୁଯୋଗଗୁଡ଼ିକ ବିଷୟରେ ଯାହା ଆପଣଙ୍କ କୁଣ୍ଡଳୀର ବିଶେଷ ଯୋଗ କାରଣରୁ ଏବେ ଆପଣଙ୍କ ଅପେକ୍ଷାରେ ଅଛି। ଏହା କେବଳ ଏକ ଭିଡିଓ ନୁହେଁ, ଏହା ଆପଣଙ୍କ ସ୍ୱପ୍ନଗୁଡ଼ିକୁ ସାକାର କରିବାର ଏକ ନିମନ୍ତ୍ରଣ। ପ୍ରାୟତଃ ଆମେ ଜୀବନର ଧୂଳିରେ ଏତେ ହଜିଯାଉ ଯେ ଆକାଶରେ ଚମକୁଥିବା ତାରାଗୁଡ଼ିକୁ ଦେଖିବାକୁ ଭୁଲିଯାଉ। କିନ୍ତୁ ଆଜିର ଏହି ସନ୍ଦେଶ ଆପଣଙ୍କୁ ସେହି ନୂତନ ସକାଳ ଆଡ଼କୁ ନେଇଯିବା ପାଇଁ, ଯେଉଁଠାରେ ଆପଣଙ୍କ ପ୍ରତ୍ୟେକ ସମ୍ଭାବନା ଫୁଲ ଭଳି ଫୁଟିବାକୁ ପ୍ରସ୍ତୁତ ଅଛି। ଅନେକ ଲୋକ ଗତ କିଛି ମାସ ମଧ୍ୟରେ ମାନସିକ, ଶାରୀରିକ ଏବଂ ଆର୍ଥିକ ସ୍ତରରେ ଯେଉଁ ଅସୁବିଧାଗୁଡ଼ିକ ଅନୁଭବ କରିଛନ୍ତି, ତାହା କୌଣସି ସାଧାରଣ କଥା ନୁହେଁ। ଯେତେବେଳେ ଆମ କୁଣ୍ଡଳୀରେ ଗ୍ରହମାନଙ୍କ ଅବସ୍ଥିତି ଏପରି ହୋଇଯାଏ ଯେ ସେମାନେ ଆମକୁ ଚ୍ୟାଲେଞ୍ଜ ଦିଅନ୍ତି, ସେତେବେଳେ ଜୀବନ ଏକ ଭୁଲଭୁଲତିଆ ଭଳି ଲାଗେ, ଯେଉଁଠାରୁ ବାହାରିବାର ରାସ୍ତା ନଜର ଆସେ ନାହିଁ। କିନ୍ତୁ ବର୍ତ୍ତମାନ ସେହି ସମୟ ବିତିଯାଉଛି। ଜ୍ୟୋତିଷ ଶାସ୍ତ୍ର କହେ ଯେ ଯେତେବେଳେ ବୃହସ୍ପତି ଏବଂ ଶୁକ୍ର ଭଳି ଶୁଭଗ୍ରହମାନେ ନିଜର ଅବସ୍ଥିତି ବଦଳାନ୍ତି, ସେତେବେଳେ ସେମାନେ କେବଳ ନୂତନ ଶକ୍ତି ଆଣନ୍ତି ନାହିଁ, ବରଂ ପୁରୁଣା ପ୍ରତିବନ୍ଧକଗୁଡ଼ିକୁ ମଧ୍ୟ ଭାଙ୍ଗିଦିଅନ୍ତି। ବର୍ତ୍ତମାନ ଗ୍ରହମାନଙ୍କର ଏପରି ଏକ ସଂଯୋଗ ତିଆରି ହେଉଛି, ଯାହା କେବଳ ଆଶ୍ୱସ୍ତି ନୁହେଁ, ବରଂ ଆପଣଙ୍କ ଜୀବନରେ ଏକ ଜବରଦସ୍ତ ସକାରାତ୍ମକ ଉଚ୍ଛ୍ୱାସ ଆଣିବାକୁ ଯାଉଛି। ଏହା କୌଣସି ସାଧାରଣ ଦିନ ନୁହେଁ, ଏହା ମହାଜାଗତିକ କ୍ରାନ୍ତିର ମୁହୂର୍ତ୍ତ। ଆପଣଙ୍କ କୁଣ୍ଡଳୀରେ ଯେଉଁ ମଧ୍ୟ କଷ୍ଟକାରୀ ଯୋଗ ଥିଲା, ସେଗୁଡ଼ିକ କ୍ରମଶଃ ଦୁର୍ବଳ ହେଉଛି ଏବଂ ସେଗୁଡ଼ିକର ସ୍ଥାନରେ ନୂତନ ସୁଯୋଗର ଯୋଗ ତିଆରି ହେଉଛି। ଏହି କାରଣରୁ ଏବେ ଆପଣଙ୍କୁ ପୁରୁଣା ମାନସିକତାକୁ ଛାଡ଼ି ଏକ ନୂତନ ଦୃଷ୍ଟିକୋଣ ସହିତ ଆଗକୁ ବଢ଼ିବା ଉଚିତ, କାରଣ ବ୍ରହ୍ମାଣ୍ଡ ଏବେ ଆପଣଙ୍କ ସାଥ ଦେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏହି ପରିବର୍ତ୍ତନର ସବୁଠାରୁ ଗଭୀର ପ୍ରଭାବ ଆପଣଙ୍କ ବ୍ୟକ୍ତିଗତ ସମ୍ପର୍କଗୁଡ଼ିକ ଉପରେ ଦେଖିବାକୁ ମିଳିବ। ଯେତେବେଳେ ଗ୍ରହମାନେ ଆପଣଙ୍କ ପାଇଁ ଅନୁକୂଳ ହେବାକୁ ଲାଗନ୍ତି, ସେତେବେଳେ ସର୍ବପ୍ରଥମେ ଆପଣଙ୍କ ଆଖପାଖର ଲୋକଙ୍କ ବ୍ୟବହାର ବଦଳିଯାଏ। ଗତ କିଛି ସମୟରୁ ଯେଉଁ ସମ୍ପର୍କଗୁଡ଼ିକ ଆପଣଙ୍କୁ ଚାପ ଦେଉଥିଲା, ସେଗୁଡ଼ିକ ଏବେ ନିଜେ ନିଜେ ସମାଧାନ ହେବାକୁ ଲାଗିବ। ଯେଉଁ ଲୋକଙ୍କ ସହିତ ଆପଣଙ୍କର ତିକ୍ତତା ଥିଲା, ସେମାନେ ଆପଣଙ୍କ ଆଡ଼କୁ ବଢ଼ିବାକୁ ଚେଷ୍ଟା କରିବେ। ଏହା ସେହି ପୁରୁଣା ଝଗଡ଼ାଗୁଡ଼ିକୁ ଭୁଲିଯାଇ ନୂତନ ଆରମ୍ଭ କରିବାର ସମୟ। ଏହା ହୋଇପାରେ ଯେ ଆପଣଙ୍କ ପରିବାରରେ କୌଣସି ସଦସ୍ୟ ପୂର୍ବରୁ ଆପଣଙ୍କ କଥା ବୁଝୁନଥିଲେ, କିନ୍ତୁ ଏବେ ସେ ଆପଣଙ୍କ ଦୃଷ୍ଟିକୋଣକୁ ବୁଝିବାକୁ ଲାଗିବେ। ଏସବୁ କୌଣସି ବିଶେଷ ପ୍ରୟାସ ବିନା ଗ୍ରହମାନଙ୍କ କୃପାରୁ ହେବ। ଆପଣଙ୍କୁ କେବଳ ଧୈର୍ଯ୍ୟ ରଖିବାକୁ ହେବ ଏବଂ ନିଜ ମନର ନକାରାତ୍ମକତାକୁ ଦୂର କରିବାକୁ ହେବ। ଏହା ସେହି ସମୟ ଯେତେବେଳେ ଆପଣ ନିଜ ପ୍ରିୟଜନମାନଙ୍କ ସହିତ ମିଠା ମୁହୂର୍ତ୍ତ ବିତାଇ ପାରିବେ, କାରଣ ଯେଉଁ କଳ୍ପନା ଆପଣ କିଛି ମାସ ପୂର୍ବରୁ କରିଥିଲେ, ତାହା ଏବେ ବାସ୍ତବତା ହେବାକୁ ଯାଉଛି। ସମ୍ପର୍କରେ ଯେଉଁ ଦୂରତା ଆସିଥିଲା, ତାହା ମିଳେଇଯିବ ଏବଂ ସେଗୁଡ଼ିକର ସ୍ଥାନରେ ଆତ୍ମୀୟତା ଓ ବିଶ୍ୱାସ ଆସିବ। ସେହିପରି ଆପଣଙ୍କ କ୍ୟାରିୟର ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ ଏକ ଐତିହାସିକ ପରିବର୍ତ୍ତନ ଆସିବାକୁ ଯାଉଛି। ଜ୍ୟୋତିଷରେ ଯେତେବେଳେ ଧନର କାରକ ଗ୍ରହମାନେ ମଜଭୁତ ହୁଅନ୍ତି, ସେତେବେଳେ ଆୟର ନୂତନ ଉତ୍ସ ଖୋଲିଥାଏ। ଏହା ହୋଇପାରେ ଯେ ଆପଣ ଦୀର୍ଘ ସମୟରୁ କୌଣସି ଚାକିରି ବା ବ୍ୟବସାୟ ପାଇଁ ଚେଷ୍ଟା କରୁଥିଲେ ଏବଂ ଆପଣଙ୍କୁ ସଫଳତା ମିଳୁନଥିଲା, କିନ୍ତୁ ଏବେ ସେହି ସମୟ ଆସିଯାଇଛି ଯେତେବେଳେ ଆପଣଙ୍କ କାମକୁ ସରକାରୀ ସ୍ୱୀକୃତି ମିଳିପାରେ କିମ୍ବା କୌଣସି ବଡ଼ ପ୍ରୋଜେକ୍ଟ ଆପଣଙ୍କ ହାତକୁ ଲାଗିପାରେ। ଯେଉଁ ଟଙ୍କା ଆପଣଙ୍କୁ କାହାଠାରୁ ଧାର ଆଣିବାକୁ ପଡ଼ିଥିଲା, ସେଗୁଡ଼ିକ ଫେରିବାର ସମ୍ଭାବନା ତିଆରି ହେଉଛି। ବ୍ୟବସାୟରେ ପୁରୁଣା ଗ୍ରାହକମାନେ
ପୁଣି ଥାଏ ଆପଣଙ୍କ ସହିତ ଯୋଗାଯୋଗ କରିବେ ଏବଂ ନୂତନ ଗ୍ରାହକମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ଏହା ଆପଣଙ୍କ ପାଇଁ ପରିଶ୍ରମର ଫଳ ପାଇବାର ସମୟ। ଆପଣଙ୍କୁ କେବଳ ନିଜ ଯୋଜନାଗୁଡ଼ିକୁ ସ୍ପଷ୍ଟ କରିବାକୁ ହେବ ଏବଂ କୌଣସି ନୂତନ ସୁଯୋଗକୁ ହାତରୁ ଯିବାକୁ ଦେବାକୁ ହେବ ନାହିଁ। କାରଣ ଯେଉଁ ସୁଯୋଗଗୁଡ଼ିକ ଏବେ ସାମ୍ନାକୁ ଆସୁଛି, ସେଗୁଡ଼ିକ କେବଳ ଧନ ନୁହେଁ, ବରଂ ଆପଣଙ୍କ ସାମାଜିକ ପ୍ରତିଷ୍ଠାକୁ ମଧ୍ୟ ବଢ଼ାଇବାକୁ ଯାଉଛି। ଏହି ପରିବର୍ତ୍ତନଟି ଏମିତି ଯେପରି କୌଣସି ବନ୍ଦ କବାଟ ଖୋଲିଯାଇଛି ଏବଂ ଏହାର ପଛରେ ସୁନାର ପାହାଡ଼ ରହିଛି। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟର ଦୃଷ୍ଟିରୁ ମଧ୍ୟ ଏହି ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମେ କ୍ରମାଗତ ସଂଘର୍ଷ କରୁ, ସେତେବେଳେ ଆମ ଶରୀର ଏବଂ ମନ ଥକିଯାଏ। କିନ୍ତୁ ଏବେ ଏପରି ଏକ ଯୋଗ ତିଆରି ହେଉଛି ଯାହା ଆପଣଙ୍କୁ କେବଳ ଶକ୍ତି ଦେବ ନାହିଁ, ବରଂ ଆପଣଙ୍କ ଭିତରେ ଏକ ନୂତନ ଜୀବନ ଶକ୍ତିର ସଞ୍ଚାର ମଧ୍ୟ କରିବ। ପୁରୁଣା ରୋଗଗୁଡ଼ିକ କ୍ରମଶଃ କମ ହେବାକୁ ଲାଗିବ। ଯେଉଁ ଅନିଦ୍ରା ବା ମାନସିକ ଚାପ ଆପଣଙ୍କୁ ପୀଡ଼ିତ କରୁଥିଲା, ତାହା ଏବେ ନିଜର ପ୍ରଭାବ ହରାଇବାକୁ ଲାଗିବ। ଆପଣ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ, ଆତ୍ମବିଶ୍ୱାସୀ ଏବଂ ସକାରାତ୍ମକ ଅନୁଭବ କରିବେ। ଏସବୁ ସମ୍ଭବ କାରଣ ଯେତେବେଳେ ଆପଣଙ୍କ ମନ ଶାନ୍ତ ଥାଏ ଏବଂ ଆପଣ ସକାରାତ୍ମକ ଚିନ୍ତା କରନ୍ତି, ସେତେବେଳେ ଆପଣଙ୍କ ଭିତରର ଉପଚାରାତ୍ମକ ଶକ୍ତି ଜାଗ୍ରତ ହୋଇଯାଏ। ଏହି ସମୟରେ ଆପଣଙ୍କୁ ନିଜର ଦିନଚର୍ଯ୍ୟାରେ କିଛି ପରିବର୍ତ୍ତନ କରିବା ଉଚିତ, ଯେପରିକି ପ୍ରାତଃକାଳରେ ଯୋଗ ବା ଧ୍ୟାନକୁ ସ୍ଥାନ ଦେବା, ଯାହାଦ୍ୱାରା ଆପଣ ଏହି ପରିବର୍ତ୍ତନକୁ ଆହୁରି ଗଭୀର ଭରେ ଅନୁଭବ କରିପାରିବେ। ଆପଣଙ୍କ ଶରୀର ଏବଂ ମନ ଏବେ ପୂର୍ବ ଅପେକ୍ଷା କୋଉଠି ଅଧିକ ସୁସ୍ଥ ହେବାକୁ ଯାଉଛି। ଏହି ପରିବର୍ତ୍ତନ କେବଳ ଭୌତିକ ସ୍ତର ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଏହା ଆପଣଙ୍କ ଆତ୍ମିକ ବିକାଶର ମଧ୍ୟ ଏକ ଦର ଅଟେ। ଆପଣ ଗତ କିଛି ସମୟରେ ଯାହା ମଧ୍ୟ ଅନୁଭବ କରିଛନ୍ତି, ସେମାନେ ଆପଣଙ୍କୁ ଅଧିକ ସମ୍ବେଦନଶୀଳ ଏବଂ ଗଭୀର କରିଦେଇଛନ୍ତି। ଏବେ ଆପଣ ନିଜ ଅସ୍ତିତ୍ୱର ସେହି ସତ୍ୟକୁ ବୁଝିବାକୁ ଲାଗିବେ, ଯାହା ଭୌତିକ ସୁଖଠାରୁ ପରେ ଅଟେ। ଆପଣ ଅନୁଭବ କରିବେ ଯେ ଆପଣ କୌଣସି ଉଚ୍ଚ ଶକ୍ତିର ଅଂଶ ଅଟନ୍ତି ଏବଂ ବ୍ରହ୍ମାଣ୍ଡ ଆପଣଙ୍କ ପ୍ରତ୍ୟେକ କଥା ଶୁଣୁଛି। ଆପଣ ଯେତେ ଅଧିକ ଆତ୍ମଚିନ୍ତନ କରିବେ, ଆପଣଙ୍କୁ ସେତେ ଅଧିକ ସ୍ପଷ୍ଟତା ମିଳିବ। ଏହା ସେହି ସମୟ ଯେତେବେଳେ ଆପଣଙ୍କୁ ନିଜ ଜୀବନର ଉଦ୍ଦେଶ୍ୟକୁ ପୁଣି ଥରେ ପରିଭାଷିତ କରିବା ଉଚିତ। ପୁରୁଣା ଅଭ୍ୟାସଗୁଡ଼ିକ ଯାହା ଆପଣଙ୍କୁ ସୀମିତ କରୁଥିଲା, ଏବେ ସେଗୁଡ଼ିକୁ ତ୍ୟାଗ କରନ୍ତୁ। ନୂତନ ଲକ୍ଷ୍ୟ ତିଆରି କରନ୍ତୁ ଏବଂ ସେଗୁଡ଼ିକୁ ପ୍ରାପ୍ତ କରିବା ପାଇଁ